ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ସାହାଯ୍ୟ ପାଇଁ ଜଣେ ମାର ଆକୁଳ ନିବେଦନ। ମୋର ଛୁଆର ଜୀବନ ଓ ଭବିଷ୍ୟତ ପାଇଁ କିଛି ହେଲେ ଆର୍ଥିକ ସାହାଯ୍ୟ କରନ୍ତୁ। ସହୃଦୟରେ ଯେତିକି ପାରିବେ ସେତିକି ସାହାଯ୍ୟ କରନ୍ତୁ, ଆଶୀର୍ବାଦ ଦିଅନ୍ତୁ। ମା ଯେ ସଭିଙ୍କ ପେଟର ଭୋକକୁ ଚିହ୍ନେ, ମାର ମମତା ନା କେହି ଦେଇପାରିବ ନା ଦେଇଛି। ସେଇ ମାର ହୃଦୟ ଆଜି ଫାଟି ଯାଉଛି। ବାପାର ଆଉ ଧୈର୍ଯ୍ୟ ନାହିଁ, ଆଖିକୁ ନିଦ ନାହିଁ କି ପେଟକୁ ବି ଭୋକ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ ଘଟଣା ଆପଣଙ୍କ ସାମ୍ନାକୁ ଆଣିଛୁ ଯାହା ଶୁଣିଲେ ଆପଣଙ୍କ ଆଖିରେ ଆପେ ଆପେ ଲୁହ ଆସିଯିବ। ଘଟଣାଟି ବାଲେଶ୍ୱର ସହରର ଦାମୋଦରପୁରର ଅମିତ କୁମାର କରଙ୍କର 7 ବର୍ଷର ଝିଅ ଐଶ୍ୱର୍ଯ୍ୟା ଗତ ଡିସେମ୍ବର ମାସ 25 ତାରିଖରେ ହଠାତ୍ ଅସୁସ୍ଥ ହୋଇଗଲା। ବାପା ମା ସଙ୍ଗେ ସଙ୍ଗେ ବାଲେଶ୍ୱର ମେଡିକାଲକୁ ନେଇଗଲେ, ହେଲେ ସେଠାରୁ କୌଣସି ଉପଚାର ନ ପାଇବାରୁ ସେମାନେ ଭୁବନେଶ୍ୱରର ସମ୍ ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ମନା କରିବାରୁ ପୁଣି ଏମ୍ସ ହସ୍ପିଟାଲକୁ ନେଇଥିଲେ ଝିଅକୁ। ସେଠାରେ ମଧ୍ୟ ଚିକିତ୍ସାରେ କିଛି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଧାର ଉଧାର କରି ଝିଅକୁ ବାଙ୍ଗାଲୋର ନେଇ ସେଠାରେ 2ଟି ହସ୍ପିଟାଲକୁ ନେଇ ଦେଖାଇଲା ପରେ ଜାଣିବାକୁ ପାଇଲେ ଯେ ଝିଅର ବୋନ୍ ଟ୍ରାନ୍ସଫର ହେବ। ସେଥିପାଇଁ 60 ଲକ୍ଷରୁ ଅଧିକ ଖର୍ଚ୍ଚ ହେବ। ଏହା ଶୁଣି ବାପା ମାଙ୍କ ପାଦ ତଳୁ ଯେମିତି ମାଟି ଖସିଗଲା। କାରଣ ଏତେ ଟଙ୍କା ସେମାନେ ଆଣିବେ ବା କେଉଁଠୁ? ବାପାଙ୍କର ବେସରକାରୀ ଚାକିରି ସାଙ୍ଗକୁ 15,000 ଟଙ୍କା ଦରମା। ସେଥିରେ ତ ସଂସାର ଚଳିବା ମୁସ୍କିଲ। ଆଉ ଜମି ବାଡ଼ିକୁ ବିକ୍ରି କଲେ ବି ଏତେ ଗୁଡ଼ାଏ ଟଙ୍କା ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ। ସାହାଯ୍ୟ ପାଇଁ ସେମାନେ ସରକାରଙ୍କ ନିକଟକୁ ଚିଠି ମଧ୍ୟ ଲେଖିଲେ, ହେଲେ ନିର୍ବାଚନ ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ବିଷୟରେ ଆମେ ଯାହା ଶୁଣିଲୁ ସେ ବିଷୟରେ ଟିକେ ଆପଣ ଟିକେ କହିବେ, ଆପଣଙ୍କ ଅପିଲ କ'ଣ କରିବାକୁ ଚାହୁଁଛନ୍ତି ସେ ବିଷୟରେ ଆପଣ ଟିକେ ଆମକୁ ଜଣାନ୍ତୁ। ଆପଣଙ୍କ ନାଁ, ଗାଁ ଆଉ ଝିଅର ନାଁଟା ଟିକେ ଦେବେ। ମୋ ନାଁ ସୁବିଧା କର, ମୋ ଝିଅ ନାଁ ପ୍ରତୀକ୍ଷା କର। ସେ କେବି ନମ୍ବର ବାଲେଶ୍ୱର ହିଁ ପଡ଼େ, ଆମ ଘର ବାରବାଟୀରେ। ତ ଏମିତି ତ ସେ ସୁସ୍ଥ ଥିଲା ଆମେ ଭାବୁଥିଲୁ, କିନ୍ତୁ ଡିସେମ୍ବର 25 ରାତିରେ ସେ ନିଶ୍ୱାସ ନେଇପାରିଲାନି। ତ ଆମେ ତାକୁ ବାଲେଶ୍ୱର ହସ୍ପିଟାଲ ନେଇଗଲୁ। ବାଲେଶ୍ୱର ହସ୍ପିଟାଲରେ ରାତି 2ଟାରୁ ନେଇଯାଇଥିଲୁ, 5:30 6ଟା ପର୍ଯ୍ୟନ୍ତ ରଖିଲୁ। ପୁଣି ଆମ ନିଜ ରିକ୍ସରେ ତାକୁ ଭୁବନେଶ୍ୱର ସମ୍ ହସ୍ପିଟାଲରେ ତାକୁ ନେଇଗଲୁ। ତାପରେ ସେଠି ତାକୁ ଡକ୍ଟର ଦେଖିକି କହୁଛନ୍ତି ଯେ ତ ଏନିମିଆ ପେସେଣ୍ଟ ଭଳି ଲାଗୁଛି। କିନ୍ତୁ ବାଲେଶ୍ୱର ହସ୍ପିଟାଲରେ ବୁଝିପାରିଲେନି ଯେ ତାର ଏତେ ବଡ଼ ପ୍ରୋବ୍ଲେମ୍। ତାର ପୁଣି ବନ୍ଧରେ ଯେତେବେଳେ ଟେଷ୍ଟ କରାଗଲା ତାର ସେତେବେଳେ ଡିଟେକ୍ଟ ହେଲା ଏପ୍ଲାଷ୍ଟିକ୍ ଏନିମିଆ। ତ ଏପ୍ଲାଷ୍ଟିକ୍ ଏନିମିଆ ଯେତେବେଳେ କହିଲେ ସମ୍ ହସ୍ପିଟାଲରେ, ତ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ କିଛି ନାହିଁ ତାଙ୍କର ଛୁଆମାନଙ୍କର। ପୁଣି ଆମକୁ କହିଲେ ଅନ୍ୟ ବଡ଼ ହସ୍ପିଟାଲ ବାହାର କେଉଁଠି ପ୍ରାଇଭେଟ୍ ଦେଖାନ୍ତୁ କି ଗଭର୍ଣ୍ଣମେଣ୍ଟରେ ଦେଖାନ୍ତୁ, ଯେଉଁଠି ଦେଖାନ୍ତୁ। ପୁଣି ଆମେ ନେଇକି ଗଲୁ ବାଙ୍ଗାଲୋରରେ କିଡୱାଇରେ ଛୋଟ ପିଲାଙ୍କର ବି ନାହିଁ। ପୁଣି ସେ ବାଙ୍ଗାଲୋରରେ ନାରାୟଣ ହୃଦୟାଳୟ ଗଲୁ, କିନ୍ତୁ ସେଠି ବି ପିଲାଙ୍କର ଅଛି ଯେ, କିନ୍ତୁ ତାଙ୍କର ଏଷ୍ଟିମେଟ୍ 50 ଲକ୍ଷ ଟଙ୍କା କହିଲେ। ତା ବାଦ ବି କହୁଛନ୍ତି ଆହୁରି ଦରକାର ହେଇପାରେ, ଯେଉଁଟାକି ଆମ ଦ୍ୱାରା ସେଟା ସମ୍ଭବ ନୁହଁ ଏତେ ଟଙ୍କା, କାହିଁକିନା ଆମର ସେମିତି ଇନକମ୍ ବି ନାହିଁ। ତ ଏପରି ପରିସ୍ଥିତିରେ ବାପା ମା ଏବଂ ପରିବାରର ସଦସ୍ୟଙ୍କ ସହ ଆମେ ସୂର୍ଯ୍ୟ ସେନା ସହିତ ସୂର୍ଯ୍ୟାଲୋକ ମିଡ଼ିଆଙ୍କ ତରଫରୁ ହାତ ଯୋଡ଼ି ଅନୁରୋଧ କରୁଛୁ, ଯେଉଁ ଛୋଟ ପିଲାଟି ଦୁନିଆ କ'ଣ ଦେଖିନି କି ଜାଣିନି, ନିରୀହ ନିଷ୍ପାପ ପିଲାଟିକୁ ଆପଣମାନେ ସାହାଯ୍ୟର ଯଦି ହାତ ବଢ଼ାନ୍ତି, ଆପଣ ସମସ୍ତେ ଓଡ଼ିଶାବାସୀ ଗୋଟିଏ ଟଙ୍କା ବି ସାହାଯ୍ୟ କରିପାରନ୍ତେ, ତେବେ ପିଲାଟି ଭଲ ହୋଇପାରନ୍ତା ଏବଂ ପୁଣି ଥରେ ତାଙ୍କ ପରିବାରଟି ପୂର୍ବ ପରି ହସି ଉଠନ୍ତା। ଆସନ୍ତୁ ଆମେ ସମସ୍ତେ ମିଶି ଗୋଟିଏ ଛୋଟ ପିଲାର ଭବିଷ୍ୟତ ଗଢ଼ିବା, ଏକ ଛୋଟ ପ୍ରୟାସ କରିବା, ସାହାଯ୍ୟର ହାତ ବଢ଼ାଇବା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାଲୋକ ମିଡ଼ିଆ।